ମୁଁ ତ କହିଛି ମୁଁ ଶେଷ ପର୍ଯ୍ୟନ୍ତ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବି, ଠିକ୍ ଭାବରେ ବୁଲାବୁଲି କରିପାରୁଥିବି ତମେ କାମ ଟିକେ ଟିକେ ଯାଇକିରି କରିବି। ଯେହେତୁ ତମେ ଛୋଟ ଝିଅ ତମେ ଆପଣ ଯେଉଁଟା କହୁଛନ୍ତି ଛୋଟ ଝିଅ କଂଗ୍ରେସରେ ଲଢ଼ିଛି, ଆର ଆରଟା ସୁନିତା ତମେ ବିଜେଡ଼ିରେ ଲଢ଼ୁଛି, ତେଣୁ ଉଭୟ ତ ଅଲଗା ଅଲଗା ଜାଗାରେ ଲଢ଼ୁଛନ୍ତି ଏବଂ ଉଭୟଙ୍କର ଘର ମନ୍ଦ ଝିଅ ମୋର ହେଇପାରନ୍ତି, ସେମାନେ ମୋର ଝିଅ, କିନ୍ତୁ ସେମାନେ ଅନ୍ୟ ଘରେ ତ ବହୁ ହେଇଗଲେଣି, ତମାନେ ଜଣ କିଏ 10 ବର୍ଷ 12 ବର୍ଷ ହେଇଗଲାଣି, କିଏ 15-20 ବର୍ଷ ହେଲାଣି ତମାନେ ଅନ୍ୟ ଘରର ବହୁ, ଏବଂ ସେମାନେ ତାଙ୍କର ପରିବାରମାନେ ମଧ୍ୟ ପ୍ରତିଷ୍ଠିତ ପରିବାର, ତେଣୁ ସେମାନେ ସେଇ ଦଳକୁ ପ୍ରିଫର କରିକିରି ସେଠୁ କଂଗ୍ରେସ ଛାଡ଼ିକିରି ପଳେଇଯିବାରେ ମୋର ସାଙ୍ଗରେ ସେଭଳି କୌଣସି ପରାମର୍ଶ କରିନଥିଲେ, ତେଣୁ ସେମାନେ ପଳେଇଗଲା ପରେ ତାଙ୍କୁ ସେ ଦଳର ତାଙ୍କର ଦଳର ଯେ ନେତା ତାଙ୍କୁ ତାମାନେ ଏମ୍ପି ଲଢ଼ିବା ପାଇଁ କହିଲେ, ସେ ଏମ୍ପି ଲଢ଼ିଲେ। ଆଉ ମୋ ପାଇଁ ଅସୁବିଧା କିଛି ନାହିଁ, ତାମାନେ ମୁଁ କଂଗ୍ରେସ ଏରିଆରେ କଂଗ୍ରେସ କାର୍ଯ୍ୟ ବୁଝିବି, ଆରୁ ଯେଉଁଟା ତାମାନେ ସେ ପାର୍ଲାମେଣ୍ଟ କଥା ସେ ଲଢ଼ୁଛନ୍ତି ତାଙ୍କ କଥା ସେ ବୁଝିବେ, ଆଉ ଯଦି ଆପଣ ଆପଣଙ୍କର ବଡ଼ ବଡ଼ ମିଟିଂ ମଧ୍ୟ ହେବ କ'ଣ ମୁଁ ଆଉ ଆଟେଣ୍ଡ କରିବିନି କି? ଧରନ୍ତୁ କେଉଁ ନେତା ଆସିଲା ମୋତେ ଡାକିବେ, ମୁଁ ଯିବିନି କି? ତାମାନେ ନିଶ୍ଚିତ ଯିବି, ପ୍ରଚାର କରିବେ। ହଁ, ଯେଉଁଟା ବୁଲିକିରି କେତେ ପାରିବି ଏଟା ଅଲଗା କଥା, କିନ୍ତୁ କିନ୍ତୁ ଆଗ ଭଳିଆ ତ ମୁଁ ବୁଲି ପାରିବିନି ବୋଲିକି ନିଜେ ବି ଲଢ଼ିଲିନି, ଏବେ ମଧ୍ୟ ମୋର ଦେହ ଠିକ୍ ରହୁନି ବୁଝିଲେ କି? ତେଣୁ ଯେତିକି ସମ୍ଭବ କଂଗ୍ରେସରେ କାମ କରିପାରିବି ସେ କରିବି, ଆଉ ନ ପାରିଲେ ତାମାନେ କରିବାର ନାହିଁ। ଏବଂ ସାନ ବଡ଼ ଝିଅ ତ ତାମାନେ ବଡ଼ ଝିଅ ମାନେ ତାଠୁ ବଡ଼, ସେ ତ ତାର ହିସାବରେ ସେ କରିଛି, ତାର କାର୍ଯ୍ୟ ସେ କରୁଛି, ଯେଉଁଠି ତାମାନେ ମିଟିଂ ହେବ, ମିଟିଂ ହେଲେ କଂଗ୍ରେସ ମିଟିଂ ହେଲେ ତ ମୁଁ ଯିବି, ଯଦି ଯିବି ନିଶ୍ଚିତ କହିବି, ତାମାନେ କ'ଣ ଦଳ ବିରୁଦ୍ଧରେ କହିବି କି ନାହିଁ? ତାମାନେ ବିଜେଡ଼ି ବିରୁଦ୍ଧରେ କହିବି? ହଁ, ଦଳ ବିରୁଦ୍ଧରେ ତ ମଷ୍ଟ କହିବି, ତାମାନେ ଯେମିତି ବିଜେପି ବିରୁଦ୍ଧରେ କହୁଛୁ, ବିଜେଡ଼ି ବିରୁଦ୍ଧରେ କହୁଛୁ କଂଗ୍ରେସରେ ଥାଇକିରି, ସେମିତି ଯେଉଁଠି ଯାହା କହିବା କଥା କହିବି।